ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଶୁଭେଚ୍ଛା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ଏଠି ମନ୍ଦିର ଯାଇଥିଲୁ, ଠାକୁର ଦର୍ଶନ କଲୁ। ଯେହେତୁ ଆଜି ଗଣେଶ ପୂଜା, ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଦର୍ଶନ କରି ଠାକୁର ପାଖରେ ଟିକେ ବସିକି, ଯଦି ମନ୍ଦିର ଯାଇ ନ ବସିବେ ତାହେଲେ ଭଲ ଲାଗିବ କି? ଭଲ ଲାଗିବନି ନା? ସେଥିପାଇଁ ଆମେ ବସିଲୁ ଠାକୁର ମନ୍ଦିରରେ। ଦର୍ଶନ କରିସାରି ଆମେ ଆସିନୁ, ସେଠି ଅଛୁ ଆମେ ଏବେ ବି। ଗଣେଶ ପୂଜା ସମସ୍ତେ ସ୍କୁଲ ଟାଇମ୍ରେ କେତେ ଭଲସେ ପାଳୁଥିଲେ। ଆମେ ତ ଏଠି ପାଳି ପାରୁନୁ, ଯେହେତୁ ବାହାରେ ଅଛୁ। ତଥାପି ଆମର ପୂଜା ହେଉଛି, ହେଲେ ଆମ ମନ ବୁଝିବାକୁ ଆମେ ସକାଳୁ ଟିକେ ମନ୍ଦିର ଗଲୁ। ଆଉ ମନ୍ଦିର ଯାଇକି ବୁଲାବୁଲି ଟିକେ କରିଦେଲେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ଆଉ ତ ସ୍କୁଲ ଟାଇମ୍ ନାହିଁ ନା, ଯାଇକି ସ୍କୁଲରେ ପୂଜା କରିପାରିବୁ। ମନ୍ଦିରରେ ବୁଲିକି ଆମେ ଆସିଲୁ। ତିନି ଜଣ ଆମେ ଯାଇଥିଲୁ ସାଙ୍ଗ, ତିନି ସାଙ୍ଗ ବୁଲି ବୁଲି ଆସିଲା ପରେ ଦେଖନ୍ତୁ, ମୋ ସାଙ୍ଗର ମନ ଭାରି ଦୁଃଖ ହେଇଯାଇଛି। ଜାଣିପାରୁନା କେତେ ହେୟାର ଓପନ୍। ଆରେ, ସେଇଥିପାଇଁ ତ ଅର୍ଡ଼ର ହେଇଛି, ଆଉ କ'ଣ? ମନ୍ଦିରରେ ଯାଇ କେମିତି ଲାଗିଲା? ମନ୍ଦିର ଗଲେ ତ ଶାନ୍ତି ଲାଗେ। ଲାଗିବ କ'ଣ, ମନ୍ଦିର ଭଳିଆ ଜାଗାରେ ଶାନ୍ତି। କିନ୍ତୁ ସେଠି ଯେଉଁ ବାହାରିକି ଆସିଲା ପରେ ପୁରା ଅଶାନ୍ତି ଲାଗିଲା, ଯେହେତୁ ମୋର ବାଳ ଗୁଡ଼ା ସବୁ ଯାକ ଉପୁଡ଼ି ଗଲାଣି, ମୋର ପୁରା ଝାଡ଼ୁ ହେଇଗଲାଣି। ଗଣେଶ ପୂଜା ପାଇଁ ଏଠି କଦଳୀ ଗଛ କେତେ। ମନ୍ଦିରରେ ପୂଜା ସାରି ଆସିବା ପରେ ଏଠି ଆମେ ଯାଇଥିଲୁ। ଆମ ଓଡ଼ିଆ ପିଲାମାନେ ଗଣେଶ ପୂଜା କରୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଉପରେ ଆମର କ'ଣ ହେଉଛି। Let's go. ଖାଲି ଆପଣ ଦେଖନ୍ତୁ କ'ଣ ସବୁ ହେଉଛି, ପରିବା କାଟିଂ ହବ, ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଆମ ଏଠି ଆମର ଭାଇମାନେ ସମସ୍ତେ ଡେକୋରେସନ କରିବାରେ ଲାଗି ଯାଇଛନ୍ତି। ଦେଖନ୍ତୁ, ଏଠି ଆମର ପରିବା କଟା ଚାଲିଛି ଯେ 1200 ବଢ଼େଇ ଖାଇବେ, ଇଏ ପରିବା କାଟି ପାରୁନାହାନ୍ତି। କେତେ ସ୍ଲୋ କାଟୁଛନ୍ତି। ମୁଁ ନ ହାତ ଲଗେଇଲେ ତ ହବନି। ଆଉ ଜଣେ କଖାରୁ କାଟିବାକୁ କାଟି ପାରୁନି, କଖାରୁ କଚାଡୁଛି ଧରିକି। ଆଲୋ, କଚାଡୁ ଇଏ ତାଞ୍ଛା ନୁହଁ, ତଳୁ ଆଣିବି ଯା, ତଳୁ ଅଛି ଜାଣି। ମୁଁ ବି ଏଠି ଆସିଗଲି ପରିବା କାଟିବା ପାଇଁ। ସୁନା। ଆଉ ଗାଜର ଟିକେ କାଟୁଛି। ଆଉ ଇଏ ହଉଛି, ଆଉ ଇଏ ହଉଛି ତ ଆମର ବଡ ହଉଛି। ପରିବା କଟା ଏଠି ଆମର ସରିଯାଇଛି। ଆମେ ଏବେ ଚାଲିଲୁ। ଡେକୋରେସନ ଏଠି decoration ହେଇଯାଇଛି, ଆମର ସବୁ ଖାଲି ସରିଗଲାଣି। ସନ୍ଧ୍ୟା ଭାଇମାନେ ସମସ୍ତେ ବେଳକୁ ଡେକୋରେସନ ପୂଜା start କରିଦେଇଛନ୍ତି। ହବ। ସନ୍ଧ୍ୟା ବେଳକୁ ଖାଲି ପୂଜାଟା ଷ୍ଟାର୍ଟ ହବ। ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯାହା ହଉ, ବାଙ୍ଗାଲୋରରେ ରହିକି ବି ଆମ ଓଡ଼ିଆ ପିଲାମାନେ ଆମ ଓଡ଼ିଆ ପରମ୍ପରା